ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୋଡ଼ାମାରି ଓ ଆମ ଓଡ଼ିଶା ରକ୍ତଦାନ ଅଭିଯାନ ଆନୁକୂଲ୍ୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏବଂ ଆମ ଓଡ଼ିଶା ସମ୍ବାଦ ମାଧ୍ୟମରେ କଲେଜ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 108 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରରେ ସାନଖେମୁଣ୍ଡି ପ୍ରେସ୍ କ୍ଲବର ସଦସ୍ୟ କାନୁ ନାୟକ ଜନପ୍ରତିନିଧିଙ୍କ ସମେତ ବହୁ ଛାତ୍ରଛାତ୍ରୀ ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା। ଶିବିରରେ ପୋଡ଼ାମାରି ସରପଞ୍ଚ ସନ୍ତୋଷ କୁମାର ବିଶୋଇ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା ବେଳେ କଲେଜ ଅଧ୍ୟକ୍ଷ ଇ ପ୍ରଦୀପ କୁମାର ପାତ୍ର ଶିବିର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଚନ୍ଦ୍ରଧ୍ୱଜ ସିଂ ଓକିଲ, ସମାଜସେବୀ ଡି କେଦାର ପାତ୍ର, ନୂଆ ଓ ନୋଡାଲ ଅଫିସର ଅଧ୍ୟାପିକା ସୁମିତ୍ରା ଦେବୀ, କମିଟି ସଭ୍ୟର ଅଧ୍ୟାପକ ଅଶୋକ କୁମାର ଶତପଥୀ, ଅଧ୍ୟାପିକା ରଞ୍ଜିତା ପ୍ରଧାନ, ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ପ୍ରଶାନ୍ତ କୁମାର ତ୍ରିପାଠୀ କାର୍ଯ୍ୟକ୍ରମକୁ ପରିଚାଳନାର ସହଯୋଗ କରିଥିଲେ। ଅନ୍ୟାନ୍ୟ ସହଯୋଗୀ ଅଧ୍ୟାପକ ରାମସ୍ୱରୂପ ପାଣିଗ୍ରାହୀ, ଅଧ୍ୟାପକ ଦୁର୍ଯ୍ୟୋଧନ ଜେନା, ଅଧ୍ୟାପକ ଶାନ୍ତନୁ ପଟ୍ଟନାୟକ, ଅଧ୍ୟାପିକା ଦମୟନ୍ତୀ ପାଣିଗ୍ରାହୀ, କର୍ମଚାରୀ ସୁରେନ୍ଦ୍ର ବେହେରା, ବିନୋଦ ମଣ୍ଡଳ, ଶ୍ରଦ୍ଧାଞ୍ଜଳି ପଣ୍ଡା, ରମେଶ ଗୌଡ଼, ମଧୁମିତା ଦୋଳାଇ, ରଞ୍ଜୁବାଳା ପ୍ରଧାନ ଓ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଓ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୋଡ଼ାମାରିର ଅଧ୍ୟକ୍ଷ ମୁଁ ପ୍ରଦୀପ କୁମାର ପାତ୍ର। ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା କାର୍ଯ୍ୟକ୍ରମ ପ୍ରାୟୋଜିତ ଏବଂ ଆୟୋଜକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୋଡ଼ାମାରିର ଆନୁକୂଲ୍ୟରେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏଇଥିରେ 100ରୁ ଉର୍ଦ୍ଧ ପାଖାପାଖି 107ରୁ ଉର୍ଦ୍ଧ ରକ୍ତଦାନ କରିଛନ୍ତି। ଏହି ଅବସରରେ ସମସ୍ତ ରକ୍ତଦାତାମାନଙ୍କୁ ମୁଁ ପ୍ରଥମେ ଆମ ଅନୁଷ୍ଠାନ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଏଇ ଗ୍ରାମର ଯିଏକି ଆମକୁ ସବୁବେଳେ ଆମ ସହିତ ସହଯୋଗରେ ଅଛନ୍ତି, ଏଇଥିରେ ପୋଡ଼ାମାରି ଗାଁର ସରପଞ୍ଚ ସନ୍ତୋଷ ବିଷୟ, ସେ ଏ କାମରେ ଆମକୁ ବହୁତ ସହଯୋଗ କରିଛନ୍ତି। ଡେ ଫାଷ୍ଟରୁ ବା ପ୍ରଥମ ଦିନରୁ ସେ ଆମ ସହିତ ଅଛନ୍ତି। ତା ସହିତ ଏବଂ ମୁଁ ଧନ୍ୟବାଦ ଦେବି ମୋର ଯେଉଁ ଷ୍ଟାଫ୍, ମୋର ସମସ୍ତ କର୍ମଚାରୀ, ଏ ଅନୁଷ୍ଠାନର ସମସ୍ତ କର୍ମଚାରୀ, ସେମାନେ ଆମେ ଯେଉଁ କାର୍ଯ୍ୟକ୍ରମ କରିବୁ ସେମାନେ ଆମ ପଛରେ 100% ସେମାନଙ୍କର ଯୋଗଦାନ ରହିଛି, ନହେଲେ ଏହି କାର୍ଯ୍ୟକ୍ରମ କେବେ ସଫଳ ହୋଇନଥାନ୍ତା। ସେଥିପାଇଁ ମୁଁ ମୋ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ମୋର ସମସ୍ତ କର୍ମଚାରୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ। ଏବଂ ତା ସହିତ ମୋ ଅନୁଷ୍ଠାନର ଆମର ଛୋଟ ଛୋଟ ପିଲାମାନେ, ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଆଜି ବହୁତ ପରିଶ୍ରମ କରିଛନ୍ତି, ସେମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ସେଇଥିପାଇଁ ମଧ୍ୟ ମୁଁ ସେମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଭଗବାନ ସମସ୍ତ ଯେଉଁ ରକ୍ତଦାତାମାନେ ଦେଇଛନ୍ତି ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତଙ୍କୁ ଦୀର୍ଘଜୀବୀ କରିବେ। ଏତିକି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ। ସାର୍, ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଏମିତି ରକ୍ତଦାନ ଶିବିର ତ ପ୍ରତ୍ୟେକ ଅଞ୍ଚଳରେ ଚାଲୁଛି, ଫିର୍ ବି ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପଡ଼ୁଛି। ସାଧାରଣତଃ ଆପଣମାନେ ଦେଖନ୍ତୁ, ପ୍ରତି ବର୍ଷ ଏ ଯେଉଁ ଖରାଦିନ ଆସିଥାଏ, ଖରାଦିନରେ ରକ୍ତର ଅଭାବ ସୃଷ୍ଟି ହୋଇଥାଏ ବିଭିନ୍ନ ଥାଲାସେମିଆ ରୋଗୀ ଏବଂ ବିଭିନ୍ନ ପର୍ପଜ୍ରେ ରକ୍ତର ଅଭାବ ଯେଉଁ ପରିମାଣରେ ଦେଖାଯାଇଛି, ଏ ପ୍ରକାର କାର୍ଯ୍ୟକ୍ରମ ନିହାତି ଆମ ପାଇଁ ଆବଶ୍ୟକ। ଆଉ ଆମେ ଯେତେ ଦେବା ରକ୍ତଦାନ, ଯେତେ କରିବା ରକ୍ତଦାନ, ଏତେ ଗୋଟେ ପୁଣ୍ୟଦାନ, ବିଭିନ୍ନ ଲୋକଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେଇଟା ଆବଶ୍ୟକ ପଡ଼େ ଏବଂ ବିଭିନ୍ନ ଲୋକଙ୍କର ଜୀବନ ସହିତ ଜୀବନ ଉଦ୍ଧାର ହୋଇଯାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ସବୁବେଳେ ଉତ୍ସାହିତ କରିବି ଏହି କାର୍ଯ୍ୟକ୍ରମମାନ କରି ରକ୍ତ ଭଣ୍ଡାରକୁ ସବୁବେଳେ ଭର୍ତ୍ତି କରିକି ରଖିବା ପାଇଁ, ଯଦ୍ୱାରା ଇଏ ମାନବ ସମାଜ ପାଇଁ ସବୁବେଳେ ଭଲ ହୋଇପାରିବ। କୁହନ୍ତୁ ମ୍ୟାଡ଼ାମ୍। ଜୟ ଜଗନ୍ନାଥ। ରକ୍ତଦାନ ମହତ୍ତ୍ୱଦାନ, ଆଜିର ଏହି ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ, ସମସ୍ତ କର୍ମଚାରୀବୃନ୍ଦ ତଥା ସ୍ଥାନୀୟ ସରପଞ୍ଚ ସନ୍ତୋଷ ବିଶୋଇ ଏବଂ ରକ୍ତଦାନ ଶିବିରର ସମସ୍ତ କର୍ମକର୍ତ୍ତାଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆଜି ଏହି ରକ୍ତଦାନ କାର୍ଯ୍ୟକ୍ରମ ସଫଳ ହେଉଛି, ଯେଉଁଟାକି 100 ଉପରେ ପ୍ରାୟ ସମସ୍ତେ ରକ୍ତଦାନ ଦେଇଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏହା ଯେମିତି ମାନବ ସମାଜରେ ହିତ ସାଧନ ନିମନ୍ତେ ବିନିଯୋଗ ହେବ, ସେଥିପାଇଁ କଲେଜରେ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁଟାକି ମାନବ ସେବା, ରକ୍ତଦାନ ଯେଉଁଟାକି ଗୋଟେ ଜୀବନ ବଞ୍ଚାଇବା ପାଇଁ ସହାୟକ ହୋଇପାରୁଛି, କିଛି ଜୀବନ ହୋଇପାରୁଛି, ତେଣୁକରି ଯେଉଁଟାକି ରକ୍ତଦାନ ମହତ୍ତ୍ୱଦାନ, ତେଣୁକରି ମାନବ ସେବାରେ ସମ୍ପୂର୍ଣ୍ଣ ସହଯୋଗ ହେଉଥିବାରୁ ସେଥିପାଇଁ ଏହି ଆୟୋଜନର କାର୍ଯ୍ୟକ୍ରମ କରାଯାଇଛି। ଜୟ ଜଗନ୍ନାଥ। ନମସ୍କାର, ମୋ ନାଁ
କଲେଜରେ ରକ୍ତଦାନ ଶିବିର ହୋଇଛି, ମୋତେ ବହୁତ ଖୁସି ଲାଗୁଛି। ଏଇ ରକ୍ତଦାନ ଶିବିର ଯୋଗୁଁ ଆକ୍ସିଡେଣ୍ଟରେ ଲୋକମାନଙ୍କର ରକ୍ତହୀନତା ଏମିତି ସେଥିପାଇଁ ଆମେ ମୋର ନାମ ଦିବ୍ୟ ଭାରତୀ ଦ୍ୱାରା। ଆମ ବିଦ୍ୟାଳୟ ହେଉଛି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୋଡ଼ାମାରି ଗଞ୍ଜାମ। ଏଠାରେ ଯେଉଁ ମାଗଣା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ସେଠାରେ ବହୁତ 100ରୁ ଉର୍ଦ୍ଧ ଜଣ ରକ୍ତଦାନ କରିଛନ୍ତି। ଏହା ଦ୍ୱାରା ବହୁତ ଉନ୍ନତି ହୋଇପାରିବ ବୋଲି ମୋର ଆଶା ଅଛି। ଏହା କରିବା ଦ୍ୱାରା କ'ଣ ନା ମାନେ ଯେଉଁ ଆଜିକାଲି ଯେଉଁ ଦୁର୍ଘଟଣା ହେଉଛି, ସେଥିପାଇଁ ଅନେକ ଜଣଙ୍କ ଜୀବନ ମଧ୍ୟ ଚାଲିଯାଇପାରୁଛି। ଏହାଦ୍ୱାରା ଅନେକ ଜଣଙ୍କ ପାଖକୁ ରକ୍ତ ମଧ୍ୟ ପହଞ୍ଚି ପାରିବ। ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ସମସ୍ତେ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଗଞ୍ଜାମ ଜିଲ୍ଲା ସାନକେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।